ଆମେ ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକର ବାସିନ୍ଦା। ଆମେ ଏଠି ଆମେ ମହାରାଷ୍ଟ୍ର ସୋଲାପୁର ଜିଲ୍ଲାରେ ଫସିକି ଅଛୁ। ଆମେ କେଇସି କମ୍ପାନୀ ରେଲୱାଇ କାମ କରୁଥିଲୁ। ଆମକୁ କମ୍ପାନୀ ଜଣାଇଲାନି କୌଣସି କେବେ ଛୁଟି ହେବ, କେବେ ଟ୍ରେନ୍ ବନ୍ଦ। ହଠାତ୍ କିନା କାମ ବନ୍ଦ କଲା, ଟ୍ରେନ୍ ବି ବନ୍ଦ ହେଇଯାଇଥିଲା। ଆମ ପାଖକୁ ଯିବାକୁ କିଛି ସୁବିଧା ନାହିଁ। ଆମ ପାଖରେ ପଇସା ନାହିଁ, ଗାଡ଼ି ନାହିଁ, ATM ବନ୍ଦ, ସବୁକିଛି। ଏଠି ରାସନ ନାହିଁ, ଦୋକାନ ପୁରଉନାହାନ୍ତି। ଲୋକାଲ ଲୋକ ଆମକୁ ମାନେ ବଜାରକୁ ଯିବାକୁ ଦେଉନାହାନ୍ତି। ଆମେ କେମିତି ବଞ୍ଚିବୁ? ରାଜ୍ୟ ସରକାରଙ୍କୁ ମୋର ଆବେଦନ, ଆମକୁ ଏଠୁ ଉଦ୍ଧାର କରିକି ନିଅନ୍ତୁ। ଏ ନ୍ୟୁଜ୍ ଆପଣ ଯେତେ ଜଣ ଦେଖୁଛନ୍ତି, ସମସ୍ତେ ଏ ନ୍ୟୁଜ୍ ଭାଇରାଲ୍ କରନ୍ତୁ। ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆମେ ଏଠୁ ଉଦ୍ଧାର ହେବା ଦରକାର। ଆମ ଘର ଓଡ଼ିଶା, ପୁରୀ ଜିଲ୍ଲା ବ୍ରହ୍ମଗିରି ଆମ ଘର। ଆମେ ଆସିଥିଲୁ ମହାରାଷ୍ଟ୍ର କାମ କରିବାକୁ। 30 ପିଲା ଆସିଥିଲୁ। ରେଲୱେରେ କାମ କରୁଛୁ। ରେଲୱେ କାମ କଲା ପରେ ଆମକୁ ଦେଲେ କମ୍ପାନୀ ଛୁଟି ଦେଲାନି, କିଛି କଲା କହିଲାନି ବି ଏମିତି ଆଗକୁ ବନ୍ଦ ହେଇଯିବ ବୋଲି। ହଠାତ୍ ନା ଟ୍ରେନ୍ ବନ୍ଦ ହେଇଗଲା, ଆମେ ଆଉ ଯାଇପାରିଲୁନି। ବହୁତ ଅସୁବିଧାରେ ଫସିଯାଇଛୁ। ସୋଲାପୁର ଜିଲ୍ଲା ପାରୁଆଡ଼ି ଗାଁ, ଆମେ ସେଇଠି ଫସିଯାଇଛୁ। ମାର୍କେଟରେ ବି ପରିବା ମିଳୁନାହାନ୍ତି, ଦୋକାନରେ ବି ପୁରଉନାହାନ୍ତି ଲୋକମାନେ। ପୁଲିସ ବି ବହୁତ ବାଡ଼ଉଛନ୍ତି। ଆମେ କିଛି ଖାଇବାକୁ ପାଉନୁ, ପାଣି ସୁବିଧା ବି ଏଠି ନାହିଁ। ବହୁତ ଅସୁବିଧାରେ ଆମେ 8 10 ଦିନ ହେଲାଣି ରହିଲାଣୁ, ଆଉ ସହିପାରୁନୁ। ଏତିକି ମୁଁ ନିବେଦନ କରୁଛି, ଓଡ଼ିଶା ସରକାର ଯେମିତି ଆମକୁ ଏଠୁ ଉଦ୍ଧାର କରନ୍ତୁ।